ଜନ୍ମରୁ ଦିବ୍ୟାଙ୍ଗ ପୂଜାରୀଗୁଡ଼ା ଗାଁର ଅରୂପାନନ୍ଦ। ହାତ ଅଛି, ଗୋଡ଼ ଅଛି, ହେଲେ ନାହିଁ ସ୍ୱାଧୀନ ଭାବେ ଚାଲିପାରିବାର ଶକ୍ତି। ବଙ୍କା ହୋଇଯାଇଥିବା ଗୋଡ଼ ଅନ୍ୟ କାହାର ଭରସାକୁ ଅପେକ୍ଷା ରଖୁଥିବା ବେଳେ ସ୍ନାୟୁଗତ ଦୁର୍ବଳତା ଯୋଗୁଁ ଥରୁଛି ହାତ। ଶରୀରର ଏଭଳି ଅବସ୍ଥାରେ ଅରୂପାନନ୍ଦ ଦେଖୁଛନ୍ତି ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ। ପୁଅର ପଢ଼ିବାର ନିଶାକୁ ସମ୍ମାନ ଜଣାଇଛନ୍ତି ପିତା ଜଳନ୍ଧର ରନ୍ଧାରୀ। ଗାଁ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଅରୂପାନନ୍ଦଙ୍କୁ ଏକ ଟ୍ରାଇସାଇକଲ ମିଳିଥିଲା। ସେ ସାଇକଲ ଏବେ ଭାଙ୍ଗି ରୁଜି ଯାଇଛି। ଏମିତି ଏକ ସାଇକେଲ ପାଇଁ ଆଶା ବାନ୍ଧି ବସିଛି ଅରୂପାନନ୍ଦ, କିନ୍ତୁ କିଣିବା ପାଇଁ ପରିବାର ନିକଟରେ ସାମର୍ଥ୍ୟ ନାହିଁ। ଏଭଳି ଅବସ୍ଥାରେ ଅରୂପାନନ୍ଦଙ୍କ ସ୍ୱପ୍ନ ପୂରା ପାଇଁ ଜଳନ୍ଧର ନିଜକୁ ସମର୍ପି ଦେଇଛନ୍ତି। ପୁଅକୁ ବୋହି ନେଇ କଲେଜରେ ପହଞ୍ଚାଇବା ଓ ଦିନସାରା ଜଗି ରହି ଘରକୁ ଆଣିବା ପାଇଁ କରୁଛନ୍ତି ଶ୍ରମ। ଏତିକି କାମରେ ତାଙ୍କ ଦିନସାରା ଚାଲିଯାଉଥିବାରୁ ଏକ ସାଇକେଲ ସହାୟତା ସରକାରଙ୍କ ଠାରୁ ମାଗିଛନ୍ତି ଜଳନ୍ଧର। ସାଇକେଲରେ ଯାଉଛି, ସାଇକେଲରେ ଆସୁଛି, ନବରଙ୍ଗପୁର ଟୁ ପୂଜାରୀଗୁଡ଼ା, ପୂଜାରୀଗୁଡ଼ା ଟୁ ନବରଙ୍ଗପୁର। ସେଥିପାଇଁ ମୁଇଁ ତାର ପଢ଼ାପଢ଼ି ପାଇଁ ମୁଇଁ ପଢ଼ିବି ଏକା, ପଢ଼ିବି ଏକା ବୋଲି କହୁଛି। ସେଥିପାଇଁ ପଢ଼ିବା ପାଇଁ ବି ସ୍କୁଲକୁ ଛାଡ଼ିଲି, ହେଲେ ତାର ସହିତ ନିଜକୁ ଗୋଟେ ଜଣ ଆସିଷ୍ଟାଣ୍ଟ ଥିବାର ଅଛି। ଦେଖିଲେ ବହୁତ କଷ୍ଟ ଲାଗୁଛି, ହାତ ଗୋଡ଼ ସବୁ ଠିକ୍ ଅଛି, କଥାବାର୍ତ୍ତା ବି ଠିକ୍ ଅଛି, କାହିଁକି ଚାଲିପାରୁନାହିଁ ଜନ୍ମଠୁ। ଏବେ ବି ଏକ୍ଜାମ୍ ଦେଇଛି, ମୁଇଁ ଫେଲ୍ ହେବି ନାହିଁ ବାପା, ପାସ୍ ଯେମିତି ହେଲେ ମୁଁ ସେ ହେବି ବୋଲି କହିଛି। ସେଇଟା ପାଇଁ ତା କଲେଜ ଜଏନ୍ କରିଛି। ମୁଁ ଘରେ ବସିଥିଲେ ମୁଁ କ'ଣ ମିଳିବ, କିଛି ମିଳିବ ନାହିଁ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକର ପୂଜାରୀଗୁଡ଼ା ଗାଁ, ଏହି ଗାଁର ଅରୂପାନନ୍ଦଙ୍କ ଆଖିରେ ଏବେ ଆଖିଓ ସ୍ୱପ୍ନ। ଦିବ୍ୟାଙ୍ଗ ସତ୍ତ୍ୱେ ତାଙ୍କ ମନରେ ରହିଛି ପାହାଡ଼ ଭଳି ଦମ୍ଭ, ଗୋଟିଏ ଲକ୍ଷ୍ୟ, ଯେତେ କଷ୍ଟ ହେଉ ପଛେ ସେ ପାଠ ପଢ଼ିବେ, ଚାକିରିଟିଏ କରି ଦୂର କରିବେ ପରିବାରର ଦୁଃଖ। ଅରୂପାନନ୍ଦ ଏବେ ବି କଲେଜରେ ଯୁକ୍ତ ଦୁଇ କଳାର ଛାତ୍ର। ଲକ୍ଷ୍ୟ ପୂରଣ ପାଇଁ ସେ ସବୁ କଷ୍ଟକୁ ସମ୍ଭାଳି ନେଉଛନ୍ତି। ଅରୂପାନନ୍ଦ କହନ୍ତି, ମୋତେ ଗୋଟିଏ ଗାଡ଼ି ମିଳିଲେ ମୋ ପାଠପଢ଼ାରେ ସୁବିଧା ହୁଅନ୍ତା। ତାଙ୍କର ମା କହିଛନ୍ତି, ପୁଅର ପଢ଼ିବାର ଆଗ୍ରହ ଅଛି, ସେ କାହା ଉପରେ ନିର୍ଭର ନ କରି ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛି। ମୁଁ ହ୍ୟାଣ୍ଡିକ୍ୟାପ୍ ପିଲାଟା, ଚାଲିପାରିବି ନାହିଁ, ଏଇଟା ଲାଗି ମୁଁ ଆନା ନିଆ କରିଛି ଅଛି ବାବା, ଯିବାର 10 କିଲୋମିଟର ଆଇବାର 10 କିଲୋମିଟର। ଆମର ଘରେ ମୋର ପେନ୍ସିଲ୍ ପଇସା କେ 700 ଟଙ୍କାକେ ଚଲବୁ ଅଛେ, ପାଠ ପଢ଼ବା କଛେ ଜବଡ଼ି ଚାହେ। ମୁଇଁ ବହୁତ ଦୂର ପାଠ ପଢ଼ିବି ଯେ ମୋତେ ସରକାର ଗୋଟେ ଗାଡ଼ି କରିଦେଲେ ସୁବିଧା ହେତା। ମୋର ପିଲାକୁ ମୋର ସେଣ୍ଡ୍ର ଆଗା ସ୍କୁଲରେ ନେସି ଅଛେ, ଆନ୍ସି ଅଛେ 10 କିଲୋମିଟର, କେତେ ଡଣ୍ଡ କେତେ ଅବସ୍ଥା ହେଇକିରି ଆଇବେ ଆର୍। ମୋର ପିଲାକେ ଗାଡ଼ି ଗୋଟେ ଦେଲେ ସୁବିଧା ରହିତା, ଏକଲା ଗୋଡ଼େ ଏକଲା ଠିଆ ଉଠବି, ମା ମୁଇଁ ପାଠ ପଢ଼ବି, ମୁଇଁ ବୁଦ୍ଧି ଶିଖିବି ବୋଲସି ଅଛେ, ଜ୍ଞାନ ନେବି ବୋଲସି, କେଡ଼େ କେଡ଼େ କେତେ ରକମ କଥା କହିସି। ଗାଡ଼ି ଗୋଟେ ମିଳିଲେ ମୋର ପିଲା ଏକଲା ଯାଇ ଏକଲା ଆଇବି ବୋଲସି, ଆର୍ କେତେ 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 ବୁଦ୍ଧି କହି କହି ରହିସି। ବଡ଼ ସ୍ୱପ୍ନ ଦେଖୁଥିବା ଏହି ଯୁବକଙ୍କ ଆବଶ୍ୟକତା ଛୋଟ। ସାମାନ୍ୟ ଏକ ସାଇକେଲ ତାଙ୍କୁ ମିଳିପାରିଲେ ବାପ ପୁଅଙ୍କ ଲାଘବ ହୋଇପାରନ୍ତା ଶ୍ରମ ଓ ସମୟ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।